লভলি ফ্যামিলি আন্ড ফুড্র আপন ভিডিও ক্বাগত চালু আজ চিঙ্গুড়ি বহু বড়িয়া আইটমটে বনাইবা আপনার যদি মো চ্যানেল প্রথমথর আসেন চ্যানেলটি সবসক্রাইব করুন ভিডিওটি কমে নিশ্চয় করতু লাইক করুন চালু ভিডিওটি বর্তমান স্টার্ট করিবা দেখুন বর্তমান মো চিঙ্গুড়ি তাহলে তারঞ্জ আলগা করি তা ভালোভাবে বর্তমান ধোইকি রকিছি আবশ্যক অনুসার লুণ হলদীগুন্ড লঙ্কা গুণ আল্প লেম্বু রস কু চিপুড়ি কি তা ভালোভাবে ম্যারিনেট পা রকি ছাড়িদবা দেখুন বর্তমান মু চিঙ্গুড়ি দেখছি কেমি মো চিঙ্গুড়ি চোপা তার ছড়াইছি তা দেহর বর্তমান ম্যারিনেট করি রক্ষি ଅଦା ରସୁଣକୁ ଆପଣ ଏମିତି ହିଁ କଟ କରିବେ ଆଉ ସେଥିରେ ଆପଣ ଗୋଲମରିଚ ଅଳେଇଚ ଯାଇତ୍ରୀ ଗୁଜୁରାତି କିଛି ଧନିଆ ଏସବୁକୁ ନେଇ ଗୋଟେ ବଢ଼ିଆ ପେଷ୍ଟ ମିକ୍ସିଂ ଗ୍ରାଇଣ୍ଡରରେ ବନେଇଦେବେ ଦେଖନ୍ତୁ ମୁଁ ପେଷ୍ଟଟି ବନେଇ ସାରିଛି ଏବେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ଏଇଭଳି ସେପ୍ରେ ରଖି ନେଉଛି ଦେଖନ୍ତୁ ମୁଁ ପିଆଜକୁ କାଟିକି ରଖି ନେଉଛି ବଡ଼ ଟମାଟୋକୁ ମଧ୍ୟ କାଟିକି ରଖିନେବେ ଏହି ରେସିପିର ମୁଖ୍ୟ ଜିନିଷ ହେଉଛି ଟମାଟୋ ତ ଆପଣ ଟମାଟୋକୁ ଜମା ବି ସ୍କିପ୍ କରିବେନି ଟମାଟୋ ଚିଙ୍ଗୁଡ଼ିରେ ବହୁତ ବଢ଼ିଆ ଫ୍ଲେଭର ଆଣିବ ମୁଁ ଗୋଟେ ବଡ଼ ଟମାଟୋ ନେଇଥିଲି ପ୍ରାୟତଃ ଶହେରୁ ଦେଢ଼ଶହ ଗ୍ରାମର ଟମାଟୋଟି ହେବ ଦେଖନ୍ତୁ ବର୍ତ୍ତମାନ ମୁଁ ତେଲ ଗରମ ହେବା ପରେ ସେଥିରେ ଚିଙ୍ଗୁଡ଼ିକୁ ଭଲ ଭାବେ ଫ୍ରାଏ କରିନେଉଛି ଏବେ ଆମର ଚିଙ୍ଗୁଡ଼ିଟି ପ୍ରାୟତଃ ଫ୍ରାଏ ହୋଇଗଲାଣି ଏବେ ଆମେ ତାକୁ କଡ଼େଇରୁ କାଢ଼ିକି ରଖିନେବା আপনা চাইলে এই রেসিপি মধ্য আড করি পারিবে যদি আপনার আলু খাইব ভাল লাগু থায় আপনার আলু আড করি পারিবে মতো চিঙ্গুড়ি সহ আলু ভাল লাগে তো বর্তমান চিঙ্গুড়ি সহু আলু পকাইপিটি বনাই সেই মুখে পুঁ স্লাইট অল্প টিকিট তেলছি आलु को मुझे यही सेप्र काटिकलुका फ्राए करीडियो को जैक देखिए मोर प्रत्येकटी भिड हेल्दी आ बहुत टेस्टी डिलीसीय बनई कम तेल रही भल रेसीपी बनीपर मु सब देखे प्रयास करें भिडटी को करता है। कमेंट आज निश्चय करना देखो जो पियाज को काटिकी रखी बर्तन ताकू आम हालुका फ्राए कर ना आती आवश्यक अनुसार लुण ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲେ ଦେଖନ୍ତୁ ବର୍ତ୍ତମାନ ଆମର ପିଆଜ ନରମ ହେଇଗଲାଣି ଭଲ ଭାବେ ଆମର ଫ୍ରାଏ ହେଇଗଲାଣି ତାମାନେ ଦେଖନ୍ତୁ ପିଆଜଟି କେମିତି ଦେଖାଗଲାଣି ଏବେ ଆମେ ପୂର୍ବରୁ ଯୋଉ ମସଲାକୁ ବାଟିକି ରଖିଥିଲେ ଗୋଟା ମସଲା ଆଉ ଆମର ଅଦା ରସୁଣକୁ ସେଇ ମସଲାକୁ ଆମେ ବର୍ତ୍ତମାନ କଡ଼େଇରେ ଦେଇ ଦେଇଛେ ଆଉ ତାକୁ ମଧ୍ୟ ଆମେ ଲୋ ଫ୍ଲେମରେ ହିଁ ଫ୍ରାଏ କରିବେ ହାଇ ଫ୍ଲେମ୍ ଜମା ବି କରିବେନି ମସଲା ପୋଡ଼ି ଯାଇପାରେ ଦେଖନ୍ତୁ ବର୍ତ୍ତମାନ ମୁଁ ସେଥିରେ କିଛି ଲାଲ ଲଙ୍କାଗୁଣ୍ଡ ଆଡ଼ କରିଦେଇଛି ଆଉ ଆପଣଙ୍କର ସ୍ଲାଇଟ୍ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିଦେଇଛି ଆଉ ପୂର୍ବରୁ ଯେଉଁ ଟମାଟୋକୁ ଆମେ କାଟିକି ରଖିଥିଲେ ସେ ଟମାଟୋକୁ ବର୍ତ୍ତମାନ ମୁଁ ମସଲାରେ ଆଡ଼ କରିଦେଇଛି ଟମାଟୋ ଏଇ ରେସିପିର ମୁଖ୍ୟ ଜିନିଷ ଆପଣ ଟମାଟୋକୁ ଜମା ବି ସ୍କିପ୍ କରିବେନି ବହୁତ ବହୁତ ମଜା ଲାଗିବ ଆପଣଙ୍କୁ ଖାଇବାଟା ଖାଇବା ପାଇଁ ନିହାତି ଏଇ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଦେଖନ୍ତୁ ବର୍ତ୍ତମାନ ଆମର ମସଲାଟି ପ୍ରାୟତଃ ଫ୍ରାଏ ହେଇଗଲାଣି ପୂର୍ବରୁ ଯେଉଁ ଆଳୁ ଆଉ ଚିଙ୍ଗୁଡ଼ିକୁ ଆମେ ଫ୍ରାଏ କରିକି ରଖିଥିଲେ ତାକୁ ଏବେ ଆମେ କଡ଼େଇରେ ଆଡ଼୍ କରିନବା ଦେଖନ୍ତୁ ବର୍ତ୍ତମାନ ମୁଁ ସେସବୁକୁ କଡ଼େଇରେ ଆଡ଼ କରିନେବି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ତେବେ ଯାଇ ଆପଣ ଭିଡ଼ିଓଟି ଷ୍ଟେପ୍ ୱାଇଜ୍ ବୁଝିପାରିବେ কমিটি বনুচি রেসিপিটি আপনার যদি চিঙ্গুড়ি খাইব ভাল লাগে তাহলে কমেন্ট নিশ্চয় করতু দেখুন বর্তমানে মুলাইড টিকিয়ে পা ভালোভাবে গোলাওছি পাঁড়ি মঝে মধ্যে নদেলে আমার মশলা পারে তরকারি টেস্ট খারাপ হয়ে যাই পেছনে মুিমে মধ্যে স্লাইড টিকিয়ে টিকিয়ে পাচ্ছি আপনার নিশ্চয়ই করবে দেখুন বর্তমানে আমার তেল উপরক আসি সামর তরকারি রসলা ভালভাবে গোড়াই হইসারি এবার আমি যেত পাওয়া চই পরিমাণর দবা দিয়ে দেবা আ তা ফুটবা দবা পাঁচ মিনিট আছে কসুরি মেথি আড করে দেবা আপনার পাখে যদি ধনিয়া পত্র থাকিয়া পত্র এতে আড করে পে বহ টেস্টি রেসিপি বহু ডিলিস রেসিপি ঘরে নিশ্চয় ট্রায়ে করত বহুত কম মসলার বি আপনার এইটা বনাই পে বহ ভাল লাগিব। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଦେଖନ୍ତୁ ବର୍ତ୍ତମାନ ଆମର ଚିଙ୍ଗୁଡ଼ିର ରେସିପି ପୁରା ଭଲ ଭାବେ ପ୍ରସ୍ତୁତ ହେଇସାରିଲାଣି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ